ପରମ୍ପପ୍ରେମ ହିଁ ଶିଶି ଠାକୁର ମୋର ଜଗତଜନନୀ ଶିଶି ଲକ୍ଷ୍ମୀମା ପରମ୍ମ ପୂଜପାତ ଶିଶି ବରଦା ପରମ ପୂଜପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କଟି ପ୍ରଣାମ ଆଜି ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବି କିଛି ବୁଦ୍ଧିଜୀବୀ ଯୁବକ ଶିଶି ଠାକୁରଙ୍କ ପାଖକୁ ଆସି ତିନୋଟି ଆକ୍ରମଣାତ୍ମକ ଭାବରେ ବା ଆକ୍ରମଣାତ୍ମକ ମନୋଭାବ ନେଇ ସେ ତିନୋଟି ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର କିପରି ପାଇଲେ ସେ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି ଥରେ ପଶ୍ଚିମବଙ୍ଗରୁ ତିନି ଜଣ ବୁଦ୍ଧିଜୀବୀ ଯୁବକ ଶିଶି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେଓଘର ଆସିଥିଲେ ହଠାତ୍ ସେମାନେ ପାର୍ଲର ବା ଠାକୁର ଯେଉଁଠି ବସନ୍ତି ଯେଉଁଠି ରହୁଥିଲେ ସେ ଭିତରକୁ ପଶି ସିଧାସଳଖ ଠାକୁରଙ୍କୁ ଏସବୁ ପ୍ରଶ୍ନ କଲେ ଯେହେତୁ ସେମାନେ ସବ ତିନି ଜଣ ଆସିଥିଲେ ବାଂଲାଦେଶରୁ ଯୁବ ପିଲା ୟଙ୍ଗ ପିଲା ତେଣୁ ସେ ଡାଇରେକ୍ଟ ପଚାରିଲେ ଶିଶି ଠାକୁରଙ୍କୁ ତୁମେ କ'ଣ ଭଗବାନ ପ୍ରଥମ ଯୁବକ ଆକ୍ରାତ୍ମକ ଭାବରେ ମନୋଭାବ ନେଇ ପଚାରିଦେଲା ଆଉ ଜଣେ ପଚାରିଲା କ'ଣ ଯେ ତୁମେ କେବେ ଭଗବାନଙ୍କୁ ଦେଖିଛ ଏଇ କଥା ଶିଶି ଠାକୁରଙ୍କୁ ପଚାରିଛି ତୃତୀୟ ଯୁବକ ବୁଦ୍ଧିଜୀବୀ ଯୁବକ ପଚାରୁଛନ୍ତି ତୁମେ ତାଙ୍କର ଉପସ୍ଥିତିକୁ ପ୍ରଣାମ କରିପାରିବ କି ଶେଷଟି ତାଙ୍କର ପୂର୍ବ ପୁରୁଷମାନଙ୍କ ଠାରୁ ବହୁତ ଅଧିକ ଗମ୍ଭୀର ଥିଲା ଠାକୁର ତାଙ୍କର ଅତି ଦୟାଳୁ ଇଙ୍ଗିତ ଭାବରେ ହସିଲେ ଓ ସେଇମାନଙ୍କୁ କହିଲେ ଯେଉଁ ଅନ୍ତରଙ୍ଗ ସହଚରୀମାନେ ପାଖରେ ଥିଲେ ଯେମିତି ନନି ଗୋପାଳ ଚକ୍ରବର୍ତ୍ତୀ ସେଇମାନଙ୍କୁ ଶିଶି ଠାକୁର କହିଲେ ସେମାନଙ୍କ ସହିତ କ'ଣ କରାଯିବ ସେ ବିଷୟରେ ନିର୍ଦ୍ଦେଶ ଦେଲେ ନନିଦା ସେମାନଙ୍କର ଯତ୍ନ ନିଅ ଏ ପ୍ରଶ୍ନର ଉତ୍ତର ଶିଶି ଠାକୁର ଦେଇନାହାନ୍ତି କିନ୍ତୁ ଠାକୁର କହିଲେ ନନିଦାଙ୍କୁ ତମେ ସେମାନଙ୍କର ଯତ୍ନ ଦିଅ ମୁଁ ଯେମିତି ଅନୁଭବ କରୁଛି ସେମାନେ ବହୁତ କ୍ଳାନ୍ତ ଓ ବର୍ତ୍ତମାନ ସମୟରେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେବା ଉଚିତ ତାପରେ ଠାକୁର ସେମାନଙ୍କୁ ଦୟାକରି କହିଲେ ତୁମେମାନେ କ୍ଳାନ୍ତ ହୋଇପଡ଼ିଛ ସେଇ ତିନୋଟି ଯୁବକକୁ କହିଲେ ଶିଶି ଠାକୁର ଯେ ତୁମେ କ୍ଳାନ୍ତ ହୋଇପଡ଼ିଛ ଏବେ ଯାଇ ନନିଦାଙ୍କ ସହିତ ତୁମେ କିଛି ଖାଇଦିଅ ସେ ମଧ୍ୟ ସେମାନଙ୍କୁ ଆଶ୍ଵାସନା ଦେଲେ ସନ୍ଧ୍ୟାବେଳେ ପୁଣି ଆସ ମୋ ପାଖକୁ ଶିଶି ଠାକୁର କହିଲେ ଯେ ସନ୍ଧ୍ୟାବେଳେ ତୁମେ ମୋ ପାଖକୁ ଆସ ଆଲୋଚନା ଜାରି ରହିବ ଏ ପାଇଁ ତୁମର ଚିନ୍ତା ନାହିଁ କିନ୍ତୁ ବର୍ତ୍ତମାନ ତୁମେ କିଛି ଖାଇ ତୁମେ କିଛି ରେଷ୍ଟ ନିଅ ତାପରେ ତୁମେ ସନ୍ଧ୍ୟାବେଳକୁ ମୋ ପାଖକୁ ଆସିବ ସେମାନେ ଉତ୍ତର ଦେଲେ ନନିଦା ସେମାନଙ୍କ ପାଇଁ ଆଶ୍ରୟ ଏବଂ ଖାଦ୍ୟର ବ୍ୟବସ୍ଥା କରିଲେ ତାପରେ ନନିଦା ସେମାନଙ୍କୁ ଗେଷ୍ଟ ହାଉସରେ ଛାଡ଼ି ନିଜର ଦୈନନ୍ଦିନ ଯେଉଁ ରେଷ୍ଟ ହାଉସ୍ ବା ଯେଉଁଠି ରହୁଥିଲେ ସେଇଠିକୁ ଚାଲିଗଲେ ରାତିରେ ନନିଦା ସେମାନଙ୍କୁ ଭେଟିବାକୁ ଗେଷ୍ଟ ହାଉସ୍ ଯାଇଥିଲେ ଯେତେବେଳେ ରାତି ହେଇଯାଇଛି ନନିଦା ଗଲେ ସେ ଯୁବକମାନଙ୍କୁ ତିନୋଟି ଯୁବକ ବୁଦ୍ଧିଜୀବୀ ଯୁବକମାନଙ୍କୁ ଦେଖା କଲେ ଦେଖା କଲାପରେ ନନିଦା ଦ୍ୱାରସ୍ଥ ଯେତେବେଳେ ହେଇଛନ୍ତି ସେଇମାନଙ୍କୁ ପଚାରୁଛନ୍ତି ସକାଳେ ଠାକୁରଙ୍କୁ ଭେଟିଲେ କିଛି ପ୍ରଶ୍ନ ଥିଲା ଆପଣମାନଙ୍କର ସେ ସମୟରେ ତୁମକୁ ଉତ୍ତର ଠାକୁର ଦେଇ ନଥିଲେ କିନ୍ତୁ ତୁମେ କାହିଁକି ଉତ୍ତର ପାଇଁ ସନ୍ଧ୍ୟାବେଳକୁ ଠାକୁରଙ୍କର ଦର୍ଶନ କଲ ନାହିଁ କି ତୁମେ ଗଲ ନାହିଁ ସେତେବେଳେ ସେ ପିଲାମାନେ ଉତ୍ତର ଦେଉଛନ୍ତି ଆମେ ଆମର ଉତ୍ତର ପାଇଲୁ ଦାଦା ସେମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଲା କ'ଣ ତାଙ୍କ ସହିତ ଦ୍ୱିତୀୟ ଥର ନ ସାକ୍ଷାତ କରି ତୁମେ ତୁମର ଉତ୍ତର କିପରି ପାଇଲ ଏହା ଭାବୁଛ ନନିଦା ଆମେ ପଶ୍ଚିମବଙ୍ଗରୁ ଆସିଛୁ ଆମେ ଶୁଣିଲୁ ଯେ ଭଗବାନଙ୍କର ପୁତ୍ର ଧରାପୃଷ୍ଠକୁ ଆସିଛନ୍ତି ଶୁଣି শুনা গুজব কু যাঞ্জা বা পরীক্ষা আমি এটা আসিছু কিন্তু সকাল সকাল ঠাকুর ভেটিল আমি বড় বিস্ময়া এই যে আমি সকালে দর্শন কলু শিশাক গোটে বিস্ময় লা আউ জন কহিল সে সময় আমি প্রকৃতরে বহু ক্লাত ও ভকিলা আউ জলে আমি হৃদয়ঙ্গম করছু এবং এবার আমার কোণস নাই যে ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ପ୍ରଭୁ ସର୍ବୋତ୍ତମ ଅନ୍ୟଥା ଜଣେ ସାଧାରଣ ମଣିଷ ହୃଦୟର ଅପ୍ରାକୃଶିତ ପୃଷ୍ଠକୁ ବାହାର କରି ପଢ଼ିପାରିବନି ଆମ ଭିତରେ ବା ଅନ୍ତରରେ ଆମେ ଯାହା ଭାବ ଭାବିଥିଲୁ ସେଇ କଥାଟା ସାଧାରଣ ମଣିଷ କେବେ ବି କହିପାରିବ ନାହିଁ ଆମେ ପ୍ରକୃତରେ ତାଙ୍କରି ଅତି ପ୍ରାକୃତିକ ଘଟଣା ଯୋଗୁଁ ଆଶ୍ଚର୍ଯ୍ୟ ହୋଇଗଲୁ ଏବଂ କେବଳ ଏତିକି ନୁହେଁ ଯେ ଆମେ ମଧ୍ୟ ତାଙ୍କର ଦୟାରୁ আতিথ্য পাই অত্যন্ত কৃতজ্ঞ যা জে মা তা কৰোৰে আমি ভাগ্যৱান আমি এই পৰম পুৰুষ পুৰুষোত্তমৰ দৰ্শন পাই আমি বহুত ধন্যলোঁ এই জিনিছি জীৱন আলোক ডক্টৰ ৰেৱতী মোহন বিশ্বাসৰ লিখিত কথাটি তুপৰমপি বহুত লোক পৰীক্ষা কৰিব আছিল এই পৰীক্ষা ভিতৰত আজ যিনি জন যুবক পশ্চিমবঙ্গ আসলে তাঁর কথাটি কমিটি লাগিলা আপনার সমস্ত মতে এই কমেন্ট বকসরে কমেন্ট করবে এবং উৎসাহ দেবে কেমিতে কমিটি আহ নূয়া কথা আপন মান পাখক নিয়ে আসিবি এটি কো রি আন্তরিক রা এবং জয়গু জয়